ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ କଳାହାଣ୍ଡି ବିଜେପି ପକ୍ଷରୁ ମଣ୍ଡି ଘେରାଉ କରାଯାଇଛି। ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା। ମଣ୍ଡିରେ ପଡି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅନ୍ୟ ପଟେ ଯେଉଁ ଚାଷୀଙ୍କ ଧାନ ଉଠୁଛି ସେମାନଙ୍କ ପାଇଁ କଟି ଛଟନି ଆଉ ଏକ ବଡ ସମସ୍ୟାରେ ପରିଣତ ହୋଇଛି। ଏମାନଙ୍କର ଯେ ଟାର୍ଗେଟ ଟାର୍ଗେଟ ବୋଲି କିନା ଆମକେ ଦେଖୁଛନ୍ ଆଜ୍ଞା 7,000-8,000 ବସ୍ତା ପଡିଛି ତହେନେ ଆଜ୍ଞା 1,500 କ୍ୱିଣ୍ଟାଲ ଧାନ ଉଠେମୁ ବୋଲୁଛନ୍। ପ୍ରତି କ୍ୱିଣ୍ଟାଲରେ 5 କେଜିରୁ 7 କେଜି 8 କେଜି ତ କାଟୁଛନ୍ ଆଜ୍ଞା। ଯେନ୍ଟା କି ଆଗ ଆମେ ଧାନ ଖଲାରେ ମଡ଼େଲା ବେଳେ ଗୁଡ଼ି ବାଲି ବାହାରୁଥିଲା ଆଜ୍ଞା, ଏବେ ଥ୍ରେସରରେ ମଡ଼େଲା ପରେ ଗୁଡ଼ି ବାଲି କିଛି ନେଇ ବାହାରବାର ଆଉ ପୁରା ସଫା ଧାନ ଦିଆହେଉଛି ଆଜ୍ଞା। ତଥାପି ଆଜ୍ଞା ମିଲର ସଙ୍ଗେ ଏମାନଙ୍କର ସାଟ ଗାଁଟ ରହିକିନା ଆଜ୍ଞା 5 କେଜିରୁ 8 କେଜି ତ କାଟୁଛନ୍ ଆଜ୍ଞା। ଏମିତି ଆଜ୍ଞା ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ତେବେ ମଣ୍ଡି ପରିଚାଳନାରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛି କଳାହାଣ୍ଡି ବିଜେପି। ଏ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ନେତୃତ୍ୱରେ ମଣ୍ଡିରେ ଧାରଣା ଦିଆଯାଇଛି। ଏହାସହ କଟନୀ ଛଟନୀକୁ ବିରୋଧ କରି ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅଟାଙ୍ଗ ଗୁଡ଼ା ମଣ୍ଡିରେ ବିରୋଧୀ ଦଳ ନେତା ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଚାଷୀ ସମସ୍ୟା ଦୂର ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ସରକାରକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ଶୀଘ୍ର ଧାନ ଉଠାଅ, ଧାନ ମଣ୍ଡିରେ ଅନେକ ଧାନ ପଡ଼ିକି ରହିଛି, କଟନୀ ଛଟନୀ ବନ୍ଦ କର, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଅ, ଯଦି ଉଠେଇଲା ନାହିଁ ଆମେ ଦିନେ ଦୁଇ ଦିନ ଧାରଣା ଦେବୁ, ଶୀଘ୍ର ଯଦି ଉଠିଲା ନାହିଁ 3 ଦିନ 4 ଦିନ ପରେ ଆମେ ରାସ୍ତାରୋକ କରିବୁ, ସେ ସମୟରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟିଲା ତାହାରି ପାଇଁ ଓଡ଼ିଶା ପ୍ରଶାସନ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .ଇନ୍।